ସନ୍ଧ୍ୟା ହେଲା। ବରଗଛ ମୂଳରେ ସମସ୍ତେ ନିଜ ନିଜର ଖାଦ୍ୟ ଧରି ପହଞ୍ଚିଗଲେ। ବିଜୁ ଠେକୁଆ ତାର ଛୋଟ ଛୁଡ଼ିରେ କାକର ଭିଜା ସତେଜ ଗାଜର ଆଣିଥାଏ। ମେଣ୍ଟୁ ଛେଳି ପାଟିରେ କିଛି କଅଁଳ ବରକୋଳି ପତ୍ର ଧରିଥାଏ। ଆଉ ମିନୁ ବିଲେଇ କେଉଁଠି ଗୋଟିଏ ଛୋଟ ମାଛ ଧରି ଖୁସିରେ ଆସିଥାଏ। ଦେଖୁଛ ତ, ମୁଁ କହିଥିଲି ପରା ମୁଁ ମାଛ ଧରିବି ବୋଲି। ଖାଲି ସେତିକି ନୁହେଁ, ବାଟରେ ଚାଷୀ ଘରୁ ଗୋଟେ କିନା କ୍ଷୀର ମଧ୍ୟ ଚୋରି କରି ପିଇ ଦେଇ ଆସିଛି। ବାଃ, ତୁ ତ ଭାରି ଚାଲାକ। ହେଲେ ବିଜୁ, ତୋ ଗାଜର ଗୁଡ଼ିକ ତ ଭାରି ଚମକୁଛି। ଚାଲ ଏବେ ଖାଇବା ଆରମ୍ଭ କରିବା। ଆରେ ସେଇଟା କ'ଣ? କେହି ଜଣେ ଆମ ଆଡ଼କୁ ମାଡ଼ି ଆସୁଛି। କାଳେ ବାଘ କି ଭାଲୁ ନୁହେଁ ତ? ଆରେ ପିଲାମାନେ, ଡର ନାହିଁ। ମୁଁ କୁମୁ କଇଁଛ ତୁମମାନଙ୍କ ଭୋଜିର ବାସ୍ନା ପାଇଁ ଏଠାକୁ ଆସିଲି। ମୋତେ ଟିକେ ଖାଇବାକୁ ଦେବ କି? ମୁଁ ବହୁତ ଭୋକିଲା। ମୋ ମାଛ ମୁଁ ଦେବିନି, କିନ୍ତୁ କୁମୁ ମଉସା, ତୁମେ ଏତେ ଧୀରେ ଚାଲୁଛ। ଖାଦ୍ୟ ଖାଇସାରିଲା ବେଳକୁ ତ ସକାଳ ହେଇଯିବ। ଆରେ ମିନୁ, ସେମିତି କୁହନ୍ତିନି। ମଉସା ବୟସ୍କ ଲୋକ। ବିଜୁ, ତୋ ପାଖରେ ତ ବହୁତ ଗାଜର ଅଛି, ମଉସାଙ୍କୁ ଟିକେ ଦେ। ନିଶ୍ଚୟ। ଆସନ୍ତୁ ମଉସା, ଏହି ନିଅନ୍ତୁ ମିଠା ଗାଜର। ଆପଣଙ୍କୁ ଗୋଟେ କଥା ଜଣା ଅଛି କି? ମୋ ଜେଜେବାପା ଆଉ ଆପଣଙ୍କ ଜେଜେବାପାଙ୍କ ଭିତରେ ଦିନେ ଦୌଡ଼ ପ୍ରତିଯୋଗିତା ହେଇଥିଲା। ହଁ ବାପା, ମୁଁ ଜାଣିଛି। ସେଥିପାଇଁ ତ ମୁଁ ତୁମ ସହିତ ବନ୍ଧୁତା କରିବାକୁ ଆସିଛି। ଆଜି ଆମେ ଖାଲି ଖାଇବା ନାହିଁ, ବରଂ ଗୋଟେ ଖେଳ ଖେଳିବା। କି ଖେଳ? ଲୁଚକାଳି? ନା, ଆଜି ଆମେ ଅନ୍ତାକ୍ଷରୀ ଗୀତ ଗାଇବା। ଯିଏ ହାରିବ ସେ କାଲି ସମସ୍ତଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବ। ଉତ୍ତମ ପ୍ରସ୍ତାବ। ଚାଲ, ମୁଁ ପ୍ରଥମେ ଗାଇବି। ବେ ବେ ମେଣ୍ଟୁ ମୋର ନା, ସବୁଜ ଘାସ ମୋର ଖାଦ୍ୟ। ଏମିତି ଭାବେ ସେମାନଙ୍କର ଭୋଜି ଜମି ଉଠିଲା। ସେମାନେ ନିଜ ନିଜ ଭିତରେ ଝଗଡ଼ା ଭୁଲି ଏକାଠି ଖାଇଲେ, ଗୀତ ଗାଇଲେ, ଆଉ ଜହ୍ନ ଆଲୁଅରେ ବହୁତ ମଜା କଲେ। ବିଲେଇ ମଧ୍ୟ ଶେଷରେ କଇଁଛକୁ ନିଜ ପାଟିରୁ ଟିକେ ମାଛ ଭାଗ ଦେଲା। ଆଉ ସମସ୍ତେ ବୁଝିଲେ ଯେ ମିଳିମିଶି ଚଳିବାରେ ହିଁ ପ୍ରକୃତ ଆନନ୍ଦ ଥାଏ।